ହାଇ ଡିଅର୍ ଫ୍ରେଣ୍ଡ, ନମସ୍ତେ। ମୁଁ ଆପଣଙ୍କ ଏନ୍ କୁମାର। ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ସୁନ୍ଦର ଜାଗାଟି ନେଇ ଆସିଛି। ବହୁତ ବଢ଼ିଆ ଜାଗାଟି, ଯେଉଁଟାକୁ ଦ୍ୱିତୀୟ କେଦାରନାଥ ବୋଲି କୁହନ୍ତି। ଦେଖନ୍ତୁ, ବାବା ଜଗଦେଶ୍ୱର। ଆପଣ କେବେ ବୁଲିବାକୁ ଯାଇଛନ୍ତି? ଯଦି ବା ଯାଇନାହାନ୍ତି, ଯାଆନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ପ୍ଲେସମେଣ୍ଟ। ଏଠି ବସିବାରୁ ପୁରା ଶାନ୍ତି ଲାଗିବ। ଦେଖନ୍ତୁ, ଏଠି କ'ଣ କ'ଣ ଅଛି। ଗେଣ୍ଡୁ ଫୁଲ, ପୁରା ସାଇଡ଼ରେ ଗେଣ୍ଡୁ ଫୁଲ ଲାଗିଛି। ଗେଣ୍ଡୁ ଫୁଲ ଫୁଟିଛି, ମସ୍ତ ଦେଖାଯାଉଛି। ଦେଖନ୍ତୁ, ସାଇଡ଼ରେ କେତେ ଗୁଡ଼ା ଗେଣ୍ଡୁ ଗଛ ଲାଗିଛି। ଏଠି ଗୋଟେ ମନ୍ଦିରଟି ଅଛି। ଦେଖନ୍ତୁ, ଭଲକି ଦେଖିଲେ, ଏଇଟା କେଉଁ ମନ୍ଦିର? ଏଇଟା ମନ୍ଦିରର ପଛପଟ ସାଇଡ଼ଟା। ଏପଟ ସାଇଡ଼ରେ ବି ଗେଣ୍ଡୁ ଫୁଲ ଗୁରା ଲାଗିଛି। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ସାଇଡ଼ରେ କେତେ ଛୋଟ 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 ଗଛ ସବୁ ଲାଗିଛି। ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼। ଏ ସିଧା ଦେଖୁଛନ୍ତି, ସେଠି ଗୋଟେ ଶିବଙ୍କର ମୂର୍ତ୍ତି ଗୋଟେ ଅଛି ସାଇଡ଼ରେ। ସେଇଟା ବି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ବହୁତ ଭଲ ଲାଗୁଛି ସେ ଜାଗାଟା। ଆପଣ ବି ଥରେ ବୁଲିବାକୁ ଆସନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଥରେ ଆସନ୍ତୁ, ଦେଖିବେ। ରବିବାର ଦିନ ଆମେ ଯାଇଥିଲୁ, ବହୁତ ଲୋକ ହେଇଥିଲେ। ଦେଖନ୍ତୁ, ଏଇଠି ଗୋଟେ ଶିବ ପ୍ରତିମୂର୍ତ୍ତି ଅଛନ୍ତି। ଏଠି ଫୁଲରେ ସଜା ହେଇଛି ସିଡ଼ିଟା। କେତେ ଲୋକ ଫଟୋ ଉଠାଉଛନ୍ତି। ଏପଟ ସାଇଡ଼ରେ ଗେଣ୍ଡୁର ବଗିଚା। କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି ତ? ବହୁତ ସୁନ୍ଦର। ଆପଣ ଥରେ ଆସନ୍ତୁ, ଥରେ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଆମେ ତ କେଦାରନାଥ ଯାଇନୁ, କିନ୍ତୁ ଏଇଠିକୁ ଦେଖିକି ମନକୁ ଭରିଦେଲୁ କେଦାରନାଥ ଗଲୁ ବୋଲି। ବହୁତ ସୁନ୍ଦର ଜାଗା। ଏ ସାଇଡ଼ରେ ଦେଖନ୍ତୁ, ଗୋଟେ ଛୋଟ ଝରଣାଟି ଅଛି। ଏ ଭାଇନା କହିଲେ, ସେଇପଟକୁ ଯାଅ, ଝରଣା ଅଛି ସେଠି, ସେ କଣରେ ଆସ, ଦେଖିବେ। ଛୋଟ ଝରଣାଟେ, ଆସନ୍ତୁ ଦେଖିବେ। ଛୋଟ ଛୋଟ ଛୋଟ। ଏଠି ଗୋଟେ ଶିବଙ୍କର ତ୍ରିଶୂଳ ଅଛି, ମହାପ୍ରଭୁଙ୍କର, ହର ହର ମହାଦେବଙ୍କର। ଦେଖନ୍ତୁ, ଛୋଟ ଝରଣା। କେମିତି ପାଣି ହଉନି, କେତେ ସାରା ଫେଣ। ଏଠି ଲୋକ, ବହୁତ ଲୋକ ଫଟୋ ଉଠୁଛନ୍ତି।